हेलो हाय नमस्कार फ्रेंड आशा करछि आपन मन भल रहछन। मु आपन को रुद्र जयस्वी चैनल को स्वागत जनाउछि। देखन तो संग माने इते बेलून टंगा होछि। आज कोन कार्यक्रम चल छै सेटा त अपन देख सलेनि। बाहर टिके झलक लिखाइ थिला, फोटो भी थिला। एबे धीरे धीरे भीतर को चलन छी, देखिया कोन कोन चले छी। एथि हमर टेबल सज चल छी। या म तो बुलिबार व्यस्त रखन जहा पूरा बर्थडे से केनके बुलि चंदे। ତାପରେ ଧୀରେ ଧୀରେ ଆଗକୁ ଚାଲନ୍ତୁ, ବଢ଼ି ଚାଲିବା। ଦେଖନ୍ତୁ ଏଠି କ'ଣ ଚାଲିଛି, ସଜାସୁଜି ଏବେ ଚାଲିଛି। ଏଇଟା ସକାଳର ଭିଡ଼ିଓଟା ଦେଖନ୍ତୁ, ସବୁ ଏବେ ସଜାସୁଜି ଆମର ଚାଲିଛି। ଏଠି ମୋ ଭିଡ଼ିଓଟା ମୋର ବି ଚାଲିଛି, ରାସ୍ତାର ଭିଡ଼ିଓ ଚାଲିଛି, ମୁଁ ବି ଚାଲିଛି। ଏଠି ଦେଖନ୍ତୁ ସବୁ ଚାଲିଛି ଏମିତି। ଏଇ ଆମର ମେନ୍ ଲୁକ୍ ଆସିଲେ ଭିଲିଆନ୍ ଲୁକ୍ ଧରିବି, ସେ ପୁରା ଆମର ଏକ ନମ୍ବର ଟୁକାଟା। ନାଇଁ ଦେଖନ୍ତୁ ଫାଇନାଲ, ଦେଖନ୍ତୁ କାହାର ବର୍ଥଡେ, ଦେଖନ୍ତୁ ମୁଁ କେମିତି ହେଇଯାଇଛି ଦେଖାଯାଉନି। ଦେଖନ୍ତୁ କେମିତି ସେ ଆଁ କରିକି ରହିଛି। ଆମ ରୁଦ୍ରର ଆଜି ଜନ୍ମଦିନ, ତାର ସଜାସୁଜି ଚାଲିଛି, ବେଲୁନ ଫୁଙ୍କା କାର୍ଯ୍ୟକ୍ରମ ଚାଲିଛି ଆମର। କିଏ କେତେ ପବନ ପୁରେଇପାରିବ, ଟେବୁଲ ସଜ ହେଇଗଲା, ଲୋକ ସବୁ ଆସିବେ ନା। ବେଲୁନ ଫୁଙ୍କା ଚାଲିଛି ଆମର, ମୋର ଗଣ୍ଠି ବି ପକେଇ ପାରିଲିନି ବେଲୁନର। ଶେଷରେ ତାଙ୍କୁ ଦେଇଦେଲି, ମୁଁ କହିଲି ମୁଁ ଫୁଲଉଛୁ, ତୁମର ବାବା ଗଣ୍ଠି ପକାଉ, ବେଲୁନ ମୁଁ ବାନ୍ଧି ପାରିବିନି। ଶେଷର ସେ କହୁଛନ୍ତି ବେଲୁନ ଫୁଙ୍କି ଫୁଙ୍କି ମୋ ପାଟି ପାଟି କଲାଣି, ଆଉ ଫୁଙ୍କି ହଉନି। ଏତେ ଜୋର ହସିଲେ ଯେ ବେଲୁନ ବି ଫୁଙ୍କି ହେଲା। ମୁଁ ଡାକ୍ତର କହିଛନ୍ତି ଆସ, ଆଇ ଆମ ଠେଙ୍ଗା ଧରି ଚାଲେ। ଗୋଟେ ମଉସା ଆସିଥିଲେ, ମଉସା ଜଣେ ଆସିଥିଲେ ଖାଇବା ପାଇଁ, ସେ ଆମ ପ୍ରଥମେ ଅତିଥି ହେଇକି ଆସିଥିଲେ। ଜନ୍ମଦିନ ମୋ ପୁଅ ଯେମିତି ଠେଙ୍ଗା ଧରି ଯାଇଛି, କେହି ବି ଘରକୁ ଆସିବେନି। ଚୁଟି ବି କୁଣ୍ଡେଇନି, କେମିତି ହଉଛି ଦେଖନ୍ତୁ। ଏତେ ବଦମାସ ଆପଣମାନେ ତା ଜନ୍ମଦିନରେ ଆଶୀର୍ବାଦଟା ଭଲ ଦିଅନ୍ତୁ, ଯେମିତି ସେ ଆଗକୁ ଭଲ ମଣିଷଟିଏ ହଉ। ଆଶା କରୁଛି ଯେମିତି ସିଏ କାହାକୁ ସାହାଯ୍ୟ କରିପାରୁ, ସିଏ ସେତିକି ସକ୍ଷମ ହେଇଥିବା ଦରକାର, ଯେମିତିକା ନିଜେ ଚଳିକି ଆଉ କାହାକୁ ଦେବା ପାଇଁ ସକ୍ଷମ ହେଇଥାଏ। ଯେମିତି ତାକୁ କେହି ପଦେ କହିବେନି ଯେ ତୁ କାହିଁକି ଦେଲୁ, ଆମର ତୁ ଦେବା ପାଇଁ ତୁ ଦେଲୁ ବୋଲି ଆମେ କଷ୍ଟରେ ଚଳୁଛୁ। ସେଇଭଳିଆ ଯେମିତି ପରିସ୍ଥିତି ନ ହଉ, ଯେମିତି ତା ପାଖରୁ ସେମିତି ଥାଉ ଯେମିତି ସେ ଦେଇପାରୁ ଲୋକକୁ, ନିଜେ ବି ଭଲ ସେତିକି ମୁଁ ବହୁତ ଖୁସି ହେଉ। ମୁଁ ଥାଏ କି ନଥାଏ, କିନ୍ତୁ ସେଇଟା ଯଦି ମୋ ପୁଅ କରିବ, ମୁଁ ଯେଠି ବି ରହିଥାଏ ନା କାହିଁକି, ବହୁତ ଖୁସି ହେବି। ଜୀବନରେ କେବଳ ଗୋଟେ ଜିନିଷ ମୋ ପୁଅ ପାଇଁ ମାଗେ, ସେ ଗୋଟେ ଭଲ ମଣିଷଟେ ହେଉ, ଆଉ ଯେମିତି ଲୋକକୁ ସାହାଯ୍ୟ କରିବା ପାଇଁ ତା ପାଖରୁ ସେତିକି ସକ୍ଷମ ଥାଉ ଯେମିତି ସେ ସାହାଯ୍ୟ କରିପାରୁ, ନା କି ସାହାଯ୍ୟ କରିକି ନିଜେ ଏଠି ପରିସ୍ଥିତି ଖରାପ ରହିବ ସେ ପ୍ରଶ୍ନ। ଯେମିତି ସିଏ ସାହାଯ୍ୟ କରିବା ପାଇଁ ତାକୁ ସକ୍ଷମ ହେବା ଦରକାର, ତା ପାଖରେ ବି ସେତିକି ଥାଉ ଯେମିତି ସେ ଲୋକକୁ ସାହାଯ୍ୟ କରିପାରିବ। ଆଉ ମୁଁ ଜାଣିଛି ମୋ ପୁଅ ସମସ୍ତଙ୍କୁ ସାହାଯ୍ୟ କରିବ, କାହିଁକିନା ଏବେଠୁ ତା ଜଣା ହେଉଛି। ରାସ୍ତାରେ ଯଦି କିଏ ଯାଉଥିବ, ମୁଁ ଘର କାମ କରୁଥିବି, ସେ ଘରୁ ନେଇକି ଜିନିଷ ନେଇକି ଦେଇ ଆସିଥିବ, ତ ମୁଁ ନେଇଯାଉ, ଆମେ ଖାଇବାନି। ମୁଁ ଜାଣିଛି ସେ ସେମିତି କହିଲେ, ଏଇସବୁ ଆମର ଗ୍ୟାଙ୍ଗ ଆସିଗଲେ ବେଲୁନ ଫୁଙ୍କା କମ୍ପିଟିସନ, ଯଦି ବେଲୁନ ଫୁଟା କମ୍ପିଟିସନ ହେବ ତାହେଲେ ମୁଁ ଫୁଙ୍କି ବୋଲି ମୁଁ ପାଟି ବସିଲା। ଆଉ ଯଦି ଦେଖନ୍ତୁ କେମିତି ଫୁଙ୍କୁଛନ୍ତି, ଫୁଙ୍କିବା ଷ୍ଟାଇଲ ଯଦି ଆମମାନଙ୍କୁ ନେଇକି ବେଲୁନ ଫୁଙ୍କା କମ୍ପିଟିସନ ନେଇଯିବେ ନା, ତାହେଲେ ବୋଧେ ଆମ ଭିତରେ କିଏ ଗୋଟେ ୱିନର ହେଇଯିବ। ଆଉ ତ ଅଧେ ହସି ହସି ପଳେଇଯିବି କେବେ ଏ ବେଲୁନ ଫୁଙ୍କା ଦେଖି। ଆଉ ଜଣେ ଆସିଲା ବେଲୁନ ଫୁଙ୍କିବାକୁ, ଦେଖ ବେଲୁନ ଫୁଟେଇବା ଟାଇମ୍ରେ ତ ଅଧେ ଆମର ଫାଟି ଚାଲିଗଲା, ବେଲୁନ କେବେ ଲଗା ହବ ନା। ନାଇଁ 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 ଖାଲି ତ ବେଲୁନା।